ଆପଣ ଦେଖୁଛନ୍ତି ଆମ ଟିଭି। କୋଲାବିର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଲଲିନ୍ଦ୍ର ଗୋଖରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି ବିଜ୍ଞାନ ପ୍ରଦର୍ଶନୀ। ବିଜ୍ଞାନ ଦିବସ ପାଳନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁନି କୁନି ବୈଜ୍ଞାନିକମାନଙ୍କ ମୋଟ 17 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହାସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଜ୍ଞାନ ସମ୍ବନ୍ଧୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ତଥା ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶିବ ଶଙ୍କର କୁମୁରା, CRCC ମଧୁସୂଦନ ନାରଙ୍ଗ ପ୍ରମୁଖ ଯୋଗଦେଇ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଏବଂ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନରେ ଶିକ୍ଷୟତ୍ରୀ ସୁରଭ ପଟେଲ, ଶିକ୍ଷକ ରାଜେଶ କୁମାର ଭୋଇ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। କୋଲାବିରାରୁ କୀର୍ତ୍ତି ଚନ୍ଦ୍ର ବୈଦାରଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।